ନମସ୍କାର, welcome to my YouTube channel Mama's Odia ହାଣ୍ଡିଶାଳ। ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ଦେଶୀ କଙ୍କଡ଼ାର ରେସିପି। ତ ପରିବା ଦେଇ, ପରିବା ଦିଆ ଦେଶୀ କଙ୍କଡ଼ା ତରକାରୀ। ତ ଆମ୍ବୁଲ ବି ଦିଆହେଇଛି। ତ ଏଇଟା ଦେଶୀ କଙ୍କଡ଼ା ସବୁବେଳେ ଗାଁରେ ପ୍ରାୟ ବହୁତ ମିଳେ ଏଇ ବର୍ଷା ଦିନରେ। ତ ଗାଁ ଷ୍ଟାଇଲରେ ମୁଁ ପୁରା ରାନ୍ଧିଛି। ଘରେ ଥରେ ବନାନ୍ତୁ ଏମିତି କଙ୍କଡ଼ା ତରକାରୀ, ଦେଖିବେ ବହୁତ ଭଲ ଲାଗିବ। ଯିଏ ନ ଖାଉଥିବେ ବି ମାଗି ମାଗି ଖାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତ ଆପଣମାନେ ମୋର ରେସିପିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଗ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ ଆଉ ତାପରେ ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ଆସନ୍ତୁ, ଆମର ରେସିପି ଷ୍ଟାର୍ଟ କରିବା। ମୁଁ ଦେଶୀ କଙ୍କଡ଼ା 600 ଗ୍ରାମ ନେଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ, କମ୍ ବି ନେଇପାରିବେ। ଏ ତ ସବୁ ବଞ୍ଚିଲା କଙ୍କଡ଼ା, ତ ଡର ଲାଗେ, ସମସ୍ତେ ବାଗେଇ ପାରନ୍ତିନି। ତ ଦେଖନ୍ତୁ ମୁଁ କେମିତି ବନଉଛି। ତାର ପିଠିକୁ ଆଗ ଧରି ନେବେ, ଦେଇକି ତାକୁ ଦୁଇ ବୁଢ଼ା ଆଙ୍ଗୁଠିକୁ ଧରି ନେବେ। ଧରି ନେଇକି ତାକୁ ଧୀରେ ମୁଡ଼ି ଦେବେ, ଭାଙ୍ଗିଯିବ ବୁଢ଼ା ଆଙ୍ଗୁଠି। ତାପରେ ତା କାନି ଆଙ୍ଗୁଠି, ଛୋଟ ଛୋଟ ଆଙ୍ଗୁଠିକୁ ସବୁ ଭାଙ୍ଗି ନେବେ। ତ ସେଇ କାନି ଆଙ୍ଗୁଠିରେ ତାର ପେଟକୁ ଟିକେ ଟେକି ନେବେ। ଟେକି ନେଇକି ସେଟାକୁ କାଢ଼ି ଦେଇକି ତାପରେ ତା ଖୋଳପଟାକୁ ଧୀରେ କିନା ବାହାର କରିଦେବେ, ବାହାରିଯିବ। ତା ସାଇଡ଼୍ରେ ଯେଉଁ ତାର ଫୁଲ ଥିବ, ତାକୁ ବି ବାହାର କରିନେବେ। ତ ପୁରା ଭଲସେ ପରିଷ୍କାର କରିନେବେ। ହେଇଗଲା, ଦେଖନ୍ତୁ, ପୁରା ପରିଷ୍କାର ଗୋଟା କଙ୍କଡ଼ାଟା ବାହାରି ଆସିଲା। ତ ତାର ଯେଉଁ ପିଠି ପାଖ ଥିବ, ତ ତାକୁ ଟିକେ ତା ସାଇଡ଼୍ରୁ ଭାଙ୍ଗି ନେବେ। ତା ଭିତରେ ଯେଉଁ ବସ ଥାଏ, ତ ଶସ ଥାଏ, ତାକୁ ବାହାର କରିକି ବାହାର କରିନେବେ। ନହେଲେ ତାକୁ ବି ତାର ବୁଢ଼ା ଆଙ୍ଗୁଠିର ତାର ମୁନିଆକୁ ଟିକେ ଗୋଟେ ଓଜନିଆ ଜିନିଷ ସାହାଯ୍ୟରେ ତାକୁ ଟିକେ ଭାଙ୍ଗିଦେବେ ବା ଫଟେଇ ଦେବେ। ଦେଖନ୍ତୁ, ଏଠି ପୁରା ମୁଁ ସଫା କରିନେଲି, ଧୋଇକି ପୁରା ପରିଷ୍କାର କରିକି। ତାପରେ ଏଠି ମୁଁ ଗୋଟେ କରେଇ ନେଲି, ସେଠିରେ ସୋରିଷ ତେଲ ଦେଇଛି 2 ଚାମଚ। ଆମେ ଯେଉଁ କଙ୍କଡ଼ାକୁ ରଖିଥିଲେ, ତ କଙ୍କଡ଼ାଟାକୁ ଆମେ ଭଲସେ ପୁରା ଟିକେ ତେଲରେ ଭାଜି ନେବା। ତ ତାକୁ ଭଲସେ ଆମେ ଟିକେ ପୁଡ଼ ପୁଡ଼ କରିକି ଭାଜି ନେବା, ନହେଲେ ଟିକେ ଆଇଁସିଆ ଲାଗିବ। ତାପରେ ଲୁଣ ପକାଇଦେବା, ଟିକେ ହଳଦୀ ଦେଇଦେବା। ତ ତାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ତାପରେ ଯେଉଁ ଗୋଡ଼ ତ ଜଲ୍ଦି ହେଇଯିବ। ତ କଙ୍କଡ଼ାକୁ ଟିକେ ମଝିକୁ ନେଇ ଆସିବେ, ତାକୁ ଓଲଟ ପାଲଟ କରିଦେବେ, ଟିକେ ପୁଡ଼ ପୁଡ଼ ହେବ। କଙ୍କଡ଼ାଟା ଟିକେ ଲେଟ୍ ହେବ ଭାଜିବା। ଦେଖନ୍ତୁ, ଆମର ଏଠି କଙ୍କଡ଼ା ହେଇ ଆସିଲାଣି, ପୁରା ପୁଡ଼ ପୁଡ଼ ହେଇକି ଭାଜି ହେଇ ଆସିଲାଣି, ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ପୁଡ଼ ପୁଡ଼ କରିକି ଭାଜିବେ। ତ ଆମର ଏଠି ପୁରା କଙ୍କଡ଼ା ଭଜା ପୁରା ହେଇଯାଇଛି। ତ ଆମେ ଗୋଟେ ଜାଗାକୁ ବାହାର କରିନେବା। ବଢ଼ିଆ ସେ ଭାଜି ହେଇଛି, ଦେଖନ୍ତୁ। ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ କଢ଼େଇରେ ଆମେ ପୁଣି ସୋରିଷ ତେଲ 2ରୁ 3 ଚାମଚ ନେଇଯିବା। ତ ତେଲ ଗରମ ହେଇଗଲେ, ଯେହେତୁ ଆମେ ଏଇଟା ଗୋଟେ ପରିବା ତରକାରୀ କରୁଛନ୍ତି, ପରିବା ପକାଇବା, ତ ସେଥିପାଇଁ ପାଞ୍ଚ ଫୁଟଣ ହାଫ୍ ଚାମଚ ଦେଇଦେବା। ତାପରେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ଦୁଇଟା ପିଆଜ କାଟିଥିଲି। ଗୋଟେ ଭଲସେ ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତେଜପତ୍ର ଦେଇଦେବା। ଭଲସେ ଆମେ ଭାଜି ନେବା। ତ ପିଆଜ ଆମର ଦେଖନ୍ତୁ, ଏଠି ପୁରା ହେଇ ଆସିଲାଣି। ତ ଅଦା ରସୁଣ ପେଷ୍ଟ ଦେଇଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଛି। ତାକୁ ଆମେ ଭଲସେ ଗୋଳେଇ ନେବା। ତ ହଳଦୀ ଦେବା ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ଦେବା ହାଫ୍ ଚାମଚ। ଆପଣ ରାଗ ଅନୁସାରେ, ଯେମିତି ରାଗ ଖାଇବେ ସେମିତି ଅନୁସାରେ ଦେବେ। ଆମେ ଟିକେ ଭଲସେ କଷି ନେବା। ତାପରେ ମୁଁ ଏଠି ଗୋଟେ ଟମାଟୋ ଦେଇଦେଉଛି। ତ ସୋରିଷ ଦେଇଦେଉଛି, ସୋରିଷ ବଟା 1 ଚାମଚ। ତ ସୋରିଷଟାକୁ ଆଗେ ଦେବେନି, କାହିଁକିନା କଷିବେନି, କଷା ଯାଏନି, ପିତା ହେଇଯିବ। ତ ସେଥିପାଇଁ ପଛରେ ଦେଲି। ତ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ ସିଝିବା ପାଇଁ ଟିକେ ଘୋଡ଼େଇ ନେବା। ତ 2 ମିନିଟ୍ ପରେ ଘୋଡ଼ଣୀ ଖୋଲିବା। ଦେଖନ୍ତୁ, ଆମର ଟିକେ କଷି ଆସିଲାଣି। ତାକୁ ଆମେ ଟିକେ ଗୋଳେଇ ଦେଇକି ତାକୁ ଟିକେ ଆମେ ଭଲସେ କଷି ନେବା। ତ ପୁଣି 2 ମିନିଟ୍ ପାଇଁ ତାକୁ ଆମେ ଟିକେ ଘୋଡ଼େଇ ନେବା, ଆଉ ଟିକେ ମସଲାଟା ହେବ। ତାପରେ ଆମେ ଘୋଡ଼ଣୀ ଖୋଲିବା। ଦେଖନ୍ତୁ ଏଠି ଆମର ତେଲ ପୁରା ଉପରକୁ ଉଠି ଆସିଛି, ପୁରା ଭଲସେ ମସଲା କଷି ହେଇଗଲାଣି। ତାକୁ ଆଉ ଭଲସେ କଷି ନେବା। ତ ଦେଖନ୍ତୁ ମୁଁ ଏଠି ପରିବା ରଖିଛି କାଟିକି, ପୋଇ, ସାରୁ, ଆଳୁ, ବାଇଗଣ ସବୁକୁ ମୁଁ ଦେଖନ୍ତୁ ଲମ୍ବା ଲମ୍ବା କରି କାଟିଛି, ଗୋଟେ ସାଇଜ୍ରେ କାଟିଛି। ତ ତାକୁ ଆମେ ସେ ମସଲା ହେଇସାରିଲାଣି, ତ ମସଲାରେ ଆମେ ତାକୁ ଦେଇଦେବା। ଦେଇଦେଇକି ତାକୁ ଆମେ ଭଲସେ ଗୋଳେଇ ନେବା, କଷି ନେବା ଭଲସେ। କାହିଁକିନା ତାକୁ ନ କଷିଲେ ସାରୁ ଆଉ ପୋଇରୁ ଲାଳ ଅଂଶ ମରିବନି। ତାକୁ ଘୋଡ଼େଇ ଦେବା ଆମେ ଟିକେ। ଦେଖନ୍ତୁ ଏଠି ପୋଇ ଆଉ ସାରୁରୁ ଲାଳ ଅଂଶ ମରିଗଲାଣି। ପୋଇରୁ ଆଉ ସାରୁରୁ ଲାଳ ଅଂଶଟା ନ ମରିଲେ ତରକାରୀଟା ଲାଳୁଆ ଲାଗିବ। ତାପରେ ଆମେ ଏଠି ପାଣି ଦେଇଦେବା, ପରିବା ସିଝିବ। ସେ ଅନୁସାରେ ଆପଣ ଝୋଳ ରଖିବେ, ସେ ଅନୁସାରେ ପାଣି ଦେବେ। ମୁଁ ଏଠି ମିଡ଼ିୟମ୍ ପାଣି ଦେଉଛି। ଆମେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ପରିବା ସିଝିବା ପାଇଁ ତାକୁ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା। ତ 10 ମିନିଟ୍ ପରେ ଘୋଡ଼ଣି ଦେଖନ୍ତୁ ପରିବା ଆମର ଟିକେ ପାଣି ମରି ଆସିଲାଣି, ପରିବା ବି ଆମର ସିଝି ଆସିଲାଣି, ଟିକେ ଦର ସିଝା ହେଇଗଲାଣି। ତ ଆମେ ତାକୁ ଏବେ ଶୁଖିଲା ଆମ୍ବୁଲ ଯେଉଁ ରଖିଥିଲେ ଆମ୍ବୁଲ ପକାଇବା। ଆମ୍ବୁଲ ବି ଟିକେ ସିଝିବ। ତ ଆମେ ଯେଉଁ କଙ୍କଡ଼ାକୁ ବି ଭାଜିକି ରଖିଥିଲେ, ତ ଆମେ ସେ କଙ୍କଡ଼ାକୁ ଏବେ ତରକାରୀରେ ଦେଇଦେବା। କଙ୍କଡ଼ା ବି ଟିକେ ସିଝିବ, ତା ଭିତରେ ଟିକେ ଝୋଳ ଟେଷ୍ଟ ଲାଗିବ। ଆଗୁଆ ଟିକେ ପକାଇଲେ ତରକାରୀ ଟିକେ ଭିଜିବ। ତାକୁ ଆମେ ସବୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଆମେ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ତ ଏବେ ଘୋଡ଼ଣୀ ଖୋଲିବା 5 ମିନିଟ୍ ପରେ। ଦେଖନ୍ତୁ ଏଠି ଆମର କଙ୍କଡ଼ା ବି ପୁରା ଝୋଳ ପିଇଯାଇଛି। ଏଠି ଆମର ସବୁ ସିଝି ଯାଇଛି, ବଢ଼ିଆ ଆମ୍ବୁଲର ବି ବଢ଼ିଆ ବାସ୍ନା ଆସୁଛି। କିନ୍ତୁ ଆଳୁ ବି ପୁରା ଭଲସେ ସିଝି ଯାଇଛି, ଆମ୍ବୁଲ ବି ଦେଖନ୍ତୁ ପୁରା ସିଝି ଯାଇଛି। ପୋଇ ବି ସିଝି ଯାଇଛି, ଭଲସେ ପୁରା ହେଇଯାଇଛି। ତ ଏବେ ଆମେ ଗରମ ମସଲା ଆଉ ଜିରା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି କିଣା ଗରମ ମସଲା ନେଇଛି, ଆପଣମାନେ ଚାହିଁଲେ ଘରେ ବନେଇକି ନେଇପାରିବେ। ଦେଖନ୍ତୁ ଜିରା ଗୁଣ୍ଡ ବି ମୁଁ ଭାଜିକି ରଖିଥିଲି, ଦେଇଦେଉଛି ହାଫ୍ ଚାମଚ। ତାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ପରସିବା। ଦେଶୀ କଙ୍କଡ଼ାରେ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ, ଆଣ୍ଠୁ ଗଣ୍ଠି ପାଇଁ ବହୁତ ଭଲ। ମୋ ଷ୍ଟାଇଲ୍ରେ ଏମିତି ଘରେ ନିଶ୍ଚିତ ଥରେ ବନେଇବେ ଆଉ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ରହିଲି, ନମସ୍କାର, ବାଏ ବାଏ।